ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଆସିଥିଲେ ତିଗିରିଆ। ଏହି ତିଗିରିଆରେ ହୋଇଥିଲା 15 ବର୍ଷ ଗୁପ୍ତ ନୀତି, ଯାହାକି ଶ୍ରୀକ୍ଷେତ୍ରର ରଥଯାତ୍ରା ପରଦିନ ହୁଏ ତିଗିରିଆରେ ରଥଯାତ୍ରା। ଏମିତି ଏକ ରହସ୍ୟମୟ ଜଗନ୍ନାଥ, ଆସନ୍ତୁ ଦେଖିବା ଏହି ରିପୋର୍ଟ। ଯେତେବେଳେ ରାଜା ରାଜୁଡ଼ା ଏବଂ ଗଡ଼ଜାତ କଥା ଆସେ, ସେତେବେଳେ କଟକ ତିଗିରିଆ ଗଡ଼ କଥା ନିଶ୍ଚୟ ମନରେ ଆସେ, ଆଉ ସେତେବେଳେ ମନକୁ ସ୍ୱତଃ ଆସିଯାଏ ଗୁପ୍ତ ଶ୍ରୀକ୍ଷେତ୍ର କଥା। ପୁରୀରେ ଶ୍ରୀକ୍ଷେତ୍ର କଥା ତ ସମସ୍ତେ ଜାଣନ୍ତି ଏବଂ ଚତୁର୍ଦ୍ଧା ମୂରତିଙ୍କ ପୂଜା ପଦ୍ଧତି କଥା ମଧ୍ୟ ଜାଣନ୍ତି, କିନ୍ତୁ ଏଠାରେ ରହିଛି ମହାପ୍ରଭୁଙ୍କର ଗୁପ୍ତ ଶ୍ରୀକ୍ଷେତ୍ର। ମୋଗଲ ଆକ୍ରମଣରୁ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବା ପାଇଁ ଏଠାରେ ଏକ ଚନ୍ଦନ କାଠର ବିଗ୍ରହକୁ ରଖାଯାଇ ପୂଜା କରାଯାଇଥିଲା। ପ୍ରକୃତ ଜଗନ୍ନାଥଙ୍କ ବିଗ୍ରହକୁ ତିଗିରିଆ ରାଜବାଟୀ ପରିସର ମନ୍ଦିରରେ ଲୁଚାଇ ରଖାଯାଇଥିଲା। ସେବେଠାରୁ ଏହି ଗୁପ୍ତ ଶ୍ରୀକ୍ଷେତ୍ରରେ ପ୍ରଭୁ ପ୍ରସନ୍ନ ପୁରୁଷୋତ୍ତମ ଦେବ ନାମରେ ପୂଜା ପାଉଛନ୍ତି। ମନ୍ଦିରର ସେବକ ଏବଂ ପରିଚାଳନା କମିଟି ପ୍ରଭୁଙ୍କ ସେବା କରି ଖୁସି ଅନୁଭବ ଓ ପ୍ରଭୁ ଯାହା ମାଗିଲେ ଦିଅନ୍ତି ବୋଲି ବିଶ୍ୱାସ ରହିଥିବା କୁହନ୍ତି। ପୁରୀ ଠାକୁର ଯେହେତୁ ପୁରୀର ମୂଳ ବିଗ୍ରହ ଠାକୁର ସେଇ ସେଠି ଏଠୁ ଦ୍ୱାରପିଠା ଠାରୁ ମଙ୍ଗଳା ଆଳତି ପର୍ଯ୍ୟନ୍ତ ଠାରୁ ଆରମ୍ଭ କରିକି ଡମ୍ବରୁ ବିଜୟ ପର୍ଯ୍ୟନ୍ତ 3 ଧୂପ 5 ଅବକାଶ ହୋଇଯାଏ। ରଥଯାତ୍ରା ସେଇ ପ୍ରଥମ ଦିନ ଗୁଣ୍ଡିଚା ଦିନ ଠାକୁର ରଥକୁ ବିଜୟ ହୁଅନ୍ତି, କିନ୍ତୁ ରଥ ଭିଡ଼ା ହୋଇନି। ଯେହେତୁ ଆମ ରଜା ପୁରୀ ଯାଆନ୍ତି, ସେହି ପରମ୍ପରା ଅନୁଯାୟୀ ଗୁଣ୍ଡିଚା ବାସି ଦିନ ରଥ ଭିଡ଼ା କାର୍ଯ୍ୟକ୍ରମ କରାଯାଏ। ଲୋକମାନଙ୍କର ପ୍ରସନ୍ନ ପୁରୁଷୋତ୍ତମଟି ପୂର୍ଣ୍ଣ ବିଶ୍ୱାସ ଏବଂ ଯିଏ ଯାହା ମନା ମାନସିକ କରନ୍ତି ପାଇଥାନ୍ତି। ଗୁପ୍ତ ଶ୍ରୀକ୍ଷେତ୍ରର ସମସ୍ତ ନୀତିକାନ୍ତି ପାଳନ ପରେ ଏଠାରେ ନୀତି ନିର୍ଘଣ୍ଟ ପାଳନ କରାଯାଏ। ରଥଯାତ୍ରା ପରଦିନ ଏଠାରେ ହୁଏ ରଥଯାତ୍ରା ଏବଂ ଶ୍ରୀକ୍ଷେତ୍ରର ବାହୁଡ଼ା ଯାତ୍ରାର ପରଦିନ ଏଠାରେ ହୁଏ ବାହୁଡ଼ା ଯାତ୍ରା ପାଳନ, କାରଣ ତିଗିରିଆ ରାଜା ଶ୍ରୀକ୍ଷେତ୍ର ରଥଯାତ୍ରାରେ ସେବା ଭାବରେ ପରିଛା ସେବା କରୁଥିଲେ। ଏଠି ଯେମିତି ପୁରୀରେ ଯେମିତି ହୁଏ ସେଇଭଳିଆ ସେଇ ପ୍ରଥାରେ ଚାଲେ, ଆଉ ସେଇଭଳିଆ କିନ୍ତୁ ସେଇଟା ବହୁତ ବଡ଼ ଆକାର ହୁଏ ଏଠି, ସେଇ ହିସାବରେ କମ୍ ଏବଂ ତା'ର ଯେମିତି ଏଠି ରୀତିନୀତି ପୁରୀରେ ତାକୁ ଆମେ ଫଲୋ କରୁ। ମୁଁ ରଥଯାତ୍ରାରେ ବୈରବ ସେବା ସେରାପଣ କରେ, ଆଉ ତା ପାଇଁ ଭାରି ଖୁସି। ତେବେ ଏହା ବହୁ ପୁରାତନ ମନ୍ଦିର ହୋଇଥିଲେ ମଧ୍ୟ ପ୍ରଶାସନର ରକ୍ଷଣବେକ୍ଷଣ ସଠିକ୍ ଢଙ୍ଗରେ କରୁନଥିବାର ଅଭିଯୋଗ ହୋଇଛି, ଯାହାକି ସଠିକ୍ ଭାବରେ ରକ୍ଷଣବେକ୍ଷଣ ପ୍ରଶାସନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଟକ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।